ଅନ୍ୟ ଝିଅ ସହିତ ନାଟ କରୁଥିଲା। ସହିପାରିଲାନି ଚାଲିଗଲା ସାମ୍ବାଦିକା ମଧୁମିତାଙ୍କ ଜୀବନ। ବାପୁଜୀ ନଗର ନିକଟ ରେଳଧାରଣାରୁ ସାମ୍ବାଦିକା ମଧୁମିତାଙ୍କର ମୃତଦେହ ଉଦ୍ଧାର। ଟ୍ରେନ୍ ଆଗକୁ ଡେଇଁ ମହିଳା ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଜିଆର୍ପି ଓ କ୍ୟାପିଟାଲ ଥାନା ପରିସର ତଦନ୍ତ ଜାରି ରହିଛି। ମୃତ୍ୟୁ ପୂର୍ବରୁ ସାମ୍ବାଦିକା ମଧୁମିତାଙ୍କ ଭିଡ଼ିଓ ଭାଇରାଲ ହୋଇଛି। ସାମ୍ବାଦିକା ଜଣକ ନିକଟରେ ବିବାହ କରିଥିଲେ, ଆତ୍ମହତ୍ୟା ପୂର୍ବରୁ ଭିଡ଼ିଓ କରିଥିଲେ ମଧୁମିତା। ଭିଡ଼ିଓରେ ସ୍ୱାମୀ ଧୋକା ଦେଉଥିବା କହୁଛନ୍ତି ସାମ୍ବାଦିକା ମଧୁମିତା। ସ୍ୱାମୀ ଆଉ ଜଣଙ୍କ ସହ ସମ୍ପର୍କରେ ଅଛନ୍ତି, ମୋ ସହ ଆଉ ରହିବେନି ବୋଲି କହୁଛନ୍ତି। ତାଙ୍କୁ ସମସ୍ତେ ବୁଝାଇଲେ ହେଲେ ସେ ବୁଝିଲେନି। ଛୁଟିରେ ରହିଲେ ଆମର ଝଗଡ଼ା ହେଉଛି, କ୍ଷମା କରିଦେବ ମୋତେ, ମୁଁ ଆଉ ସହିପାରୁନି ବୋଲି ଭିଡ଼ିଓରେ ସାମ୍ବାଦିକା ଜଣକ କାନ୍ଦି କାନ୍ଦି କହୁଛନ୍ତି। ସ୍ୱାମୀଙ୍କର ଅନ୍ୟ ଝିଅ ସହିତ ସମ୍ପର୍କ ପାଇଁ ଚାଲିଗଲା ସାମ୍ବାଦିକା ମଧୁମିତାଙ୍କ ଜୀବନ। ବ୍ୟୁରୋ ରିପୋର୍ଟ, ଜାଗୃତି ଲାଇଭ ମିଡ଼ିଆ।